ଯେତେବେଳେ ତାକୁ ବାସ୍ତବ ରୂପ ଦିଆଗଲା କଥା ବଦଳିଗଲା ଦୁଇ ବର୍ଷଟା ପାଞ୍ଚ ବର୍ଷ ହୋଇଗଲା ପଚାଶ ହଜାର ଟଙ୍କାଟା କିସ୍ତିକୁ ପଳାଇ ଆସିଲା ଇଏ ପ୍ରତାରଣା ନୁହେଁ ଇଏ ପ୍ରତିବଦ୍ଧତା ସିଏ କହୁଛନ୍ତି ଯେ ହାରାହାରି ଜଣେ ମହିଳାଙ୍କୁ ସରକାର ଦୈନିକ ସତେଇଶ ଟଙ୍କା ଅଣଚାଳିଶ ପଇସା ସହାୟତା ପ୍ରଦାନ କରିବେ ଏତିକି ଟଙ୍କାରେ କିଏ କେମିତି ଆଉ କି ପ୍ରକାର ବ୍ୟବସାୟ କରିବେ ବା କାମରେ ଲଗାଇବେ ସିଏ ଯେତେବେଳେ କାଳିଆ ଯୋଜନା ଦେଲେ ଦଶ ହଜାର କହି ଚାରି ହଜାର ଦେଲେ ଚାଷୀ ଲୋକ କେତେ ଟଙ୍କା ପାଇଥିବେ ଆଉ କେତେ ଲୋକ ପାଇଲେ ବୟାଳିଶରୁ ସତଚାଳିଶ ଲକ୍ଷ ଲୋକ ଭିତରେ ପାଇଲେ ସିଏ ତାହେଲେ ଚାଷୀମାନଙ୍କର କ'ଣ ମାନର ଉନ୍ନତି କରିପାରିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ାଙ୍କ ସହ ଆମ୍ନା ସାମ୍ନା ଏକ୍ସକ୍ଲୁସିଭ ଶନିବାର ସନ୍ଧ୍ୟା ସାତଟା ତିରିଶରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।